जगन्नाथ नमस्कार। स्मार्ट सुनीर ब्लॉग को आपण समस्त को मु सुनी स्वागत करुच्ची पुणी थे। आज आपण मैंने देखिए वीडियो रे आज कौन केमती हैरान हेली आइंस रोसे करी माछ रोसे करी दिनटाक मोर से ही गला भारी। आशा आपण मैंने देखिए देखिए आपण मानकर भल पाइबा और आशीर्वाद देवे। वीडियो टी मोर देखु शेष जाए आदि भल लगे ताहले लाइक शेयर सब्सक्राइब निहाती करेंगे। आपण मानकर सपोर्ट मोर निहाती दरकार। आपण मैंने सब्सक्राइब करंतु मते भल पाइबा दियंतु। मु आगो को आहरी एमती नुआ नुआ वीडियो आपण मानक पई नै आसीबी। यही जस्ट आरंभ होइछि यात्रा आहरी आगो को अछि। आपण माने स्मार्ट सुनी ब्लॉग रे परिवार सहित जोड़ी हो रुहतु। आ मोर विश्वास आपण मैंने केबे निराश हेबेनी। चलतु आज दिन जाक कौन कौन करिछि हैरान हेछि आ देखंतु वीडियो रे एंजॉय करंतु। बाय बाय, टेक केयर, लव यू ऑल। आज मु बनाऊँगी माछ झोल टे बनैबी। से माछ को मु धोई धोईकी लुण हल्दी देकी रखी रखिदे आगुआ। टे सोरिष तेल पकेबी। सोरिष तेल रे माछ भजाटा घर मानक तो आम ओडिशा रे माछ भजा माछ झोल माने समस्तंकर प्रिय। ये तेल देदेली। तेलटा पूरा सोरिष तेलटा टे भल भी तातीगला पर माछटा पकेबी। तेल रे बांफ उठीगला पूरा बांफ आसीगला। मुझे माछटा पकईदेवी। सेपटे आलू सीझे देती आपण मानक कही मोर आलू सीझाटा निहाती घर सब बेले कहीं पुओ खाइबनी आलू सीझा ना तेणु तापाई टे दुटा आलू सीझा पड़ू सब बेले। माछ होगला टे गोटे साइड टे लेउ देवी मीडियम फ्लेम रे रखिए। माछटा भाजिला बेले ना बेसी पोड़ीज ना बेसी तातीज टे जिते पारे टे तेल देवे कहीं ना माछटा लगी लगी जी। माछ भजा पूरा होगला मोर जो छटा बाहर करदेवी। अलग माछ गुड़ा बसैबी। देखु माछ भजा गोटे भारी बाहरी गला। आउ गोटे भाजी देकी झोल बन सोरिष टे पकईदेवी। भेसुआ पत्र टे पकईदेवी। जीरा सोरिष अदा अल्प टिके सोरिषटा टे अधिक सब देकी बाटी देकी एक पकईदेवी। पियाज फियाज किसी देविनी ये सब पकईकी बाटी देती बेसर रे। आलू टे देकी खाली टे झोल अल्प करदेवी टिके। आपने तो जानी सोरिष बाटन ये कषा हुए कहीं बेसी कषिले पिता हो जाए तेणु बेसी कषा पड़े खाली टिके करवा कथा माँ को। टे हल्दी देदेवी। काश्मीरी लंका गुंड टे
ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମନେ ରଖିଥିବେ କମ୍ରେ ରଖିବେ। ଏଇନା ଛୋଟ ଛୋଟ କାଟିକି ରଖିଥିବା ବିଲାତି ଟିକେ ଦେଇଦେବି ଆମ୍ବୁଲ ବିଲାତି ଦେଇକି କଲେ ମାଛ ବେସରଟା ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ କମେଣ୍ଟ କରିକି ଜଣାଇବେ। ତ ବେଶୀ କଷିବାନି ନହେଲେ ବେଶୀ ଲାଗିଯିବ। ଯଦି ପାଣି ଦେଇଦେବି ପାଣି ଦେଇଦେଉଛି ସେଇଥିରେ ସେ ହେଇଯିବ ସିଝିଯିବ ମସଲାଟା ଗୋଳି ହେଉଛି। ଗ୍ୟାସ୍ ଫ୍ଲେମ୍ଟା ଟିକେ ଫୁଲ୍ ଦେଇଦେବେ ଟିକେ ଫୁଟି ଆସିବ ଶୀଘ୍ର କାହିଁକିନା ପାଣିଟା ଟିକେ ଫୁଟିଗଲେ ତାକୁ ଆମେ ଗ୍ୟାସ୍ଟା ପୁରା ଲୋ ଫ୍ଲେମ୍ କରିଦେବା। ସିଏ ତା'ର ସେତିକିରେ ପୁରା ଫୁଟିକି ମସଲାଟା ପୁରା ସିଝିବ। ତେଣୁ ଫାଷ୍ଟ ଯେଉଁଟା ଦେବା ଆମେ ସେଇଟା ଟିକେ ଫୁଲ୍ରେ ଦେଇଦେବା। এটা ଫୁଟିଗଲା ପରେ ମୁଁ ଟିକେ ଦେବି ଆଳୁ ଟିକେ ପକାଇବି। ସିଝେଇ ଦେଇଛି ଭଜାଭଜି କିଛି କରିବିନି ଖାଲି ଟିକେ ନାକୁ ଆଳୁ ଗରମ ଭାତରେ ଖାଇବା ପାଇଁ ବି ଭଲ ଲାଗିବ। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ। ମୋର ହେଇ ଆସିଲାଣି ମୁଁ ମଝିରେ ତାକୁ ଦେଖିନଥିଲି ମସଲାଟାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି ସେ ହେଇଗଲାଣି। ମସଲା ଆଉ ଟିକେ ମାଛ ସହିତ ଟିକେ ଫୁଟିବ ସେତିକିରେ ମୋ ମାଛ ତରକାରୀଟା ରେଡ଼ି ହେଇଯିବ। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିବେ ମୋତେ ଆହୁରି ବହୁତ ଭଲ ଲାଗିବ। ମୁଁ ଏବେ ଯାଉଛି ମାଛ ଗୁଡ଼ା ପକାଇଦେବି। ଏଥର ତାକୁ ଘୋଡ଼େଇ ଦେବି ମାଛ ହେଇଯିବ ଏଥର ମୋର ରେଡ଼ି ହେଇଯିବ। ଏଇ ସବୁ ପେପର ପକାଇଥିଲି ଗ୍ୟାସ୍ ପାଖରେ ଯେଉଁ ମାଛ ଯେଉଁ ତେଲ ଛିଟକା ଗୁଡ଼ା ହୁଏନି କି ଚାରିଆଡ଼େ ହେଇଯିବ ବୋଲି ତାପରେ ପେପର ପକାଇଦିଏ। ମୁଁ ଏପଟ ସାଇଡ଼୍ରେ ବି ପକାଇଦିଏ କିନ୍ତୁ ଏପାଳି ପୁଅର ବସେଇଥିଲି ଆଳୁଟା ତେଣୁ ମୁଁ ଆଉ କରିପାରିଲିନି। ଟିକେ ଉଠେଇକି ତାକୁ ଉଠେଇବି ତାକୁ ଫୋପାଡ଼ିବି। ଆପଣମାନେ ତ ଜାଣିଛନ୍ତି ନା ଆଇଁଷ କଲେ ଆପଣମାନେ ସାଧା ଯେତେ ପ୍ରକାର କରନ୍ତୁ କିଛି ଟେନସନ୍ ନାହିଁ। ଏ ଆଇଁଷ କଲେ ଏତେ କାମ ବଢ଼ିଯାଏ ଆପଣ ଇମାଜିନ୍ କରିପାରିବେନି। ଆପଣମାନେ ତ ଭୋଗୁଥିବେ ଆଉ କ'ଣ କରିବେ ଆଉ କ'ଣ କରାଯିବ। ଆଇଁଷ କଲା ମାନେ ଏତକ ଯାତ୍ରା କରିବାକୁ ହିଁ ପଡ଼ିବ। ଏଟାକୁ ଅଲଗା ଜାଗାରେ ଥୋଇଦେଲି। ବର୍ତ୍ତମାନ ଏଗୁଡ଼ା ସବୁ ଉଠେଇଦେବି। ଏଗୁଡ଼ା ସବୁ ପୋଚରା ହେଇଯାଇଛି ନା ପୁରା ଆଇଁଷ ଛିଟକା ହେଇଛି। ଏଥିରେ ଆଉ କିଛି ବି କରିହେବନି ରୋଷେଇ ହେବନି। ମୋତେ ତ ବିଲକୁଲ ବି ଏମିତି ଭଲ ଲାଗେନି ଏମିତି କରିବାକୁ। ତେଣୁ ମୁଁ ସବୁ ପୁରେଇ ଦେବି ବେସିନରେ। ଆଉ ସବୁ ବେସିନରେ ପୁରେଇ ଦେବି। ଟିକେ ଖତ ପାଣି ପକେଇକି ଗ୍ୟାସ୍ଟାକୁ ପୋଛିବି। ଟିକେ ଖତ ପାଣି ପକେଇବି। ଖତ ପାଣି ନ ପକେଇକି ଏଠି କିଛି ବି କରିହେବନି ନା। ଆପଣମାନେ କେମିତି କ'ଣ କରନ୍ତି ଆଇଁଷ ଫାଇଁଷ କଲେ ତାପରେ କେମିତି କ'ଣ କରନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଖତ ପାଣି ଟିକେ ପକେଇଦେଲି ଟିକେ ଲାଇଜଲ୍ ଦେଇଦେବି। ପୁରା ତେଲିଆ ପୁରା ହେଇଛି ଚିକଟା ହେଇଯାଇଛି ପୁରା। ଆଉ ଟିକେ ପକେଇଦେବି ଚାରିଆଡ଼େ ଟିକେ ପକେଇ ଦେଇକି ଆଉ ଗ୍ୟାସ୍ଟା ପୋଛିବି ତାପରେ ଯାଇକି ମାନେ ଉଷୁନାଟା ଭାତଟା ବସେଇବି। କାହିଁକିନା ମୁଁ ତ କେବେ ବି ଆଇଁଷ ଆଉ ଭାତ ଏକାଠି ମୁଁ ବସାଏନି କେବେ ବି ବସେଇ ପାରେନି। ମୁଁ ସେ ଯେଉଁ ତେଲ ଛିଟକା ଯେଉଁ ମାନେ ହେଇକି ଚାରିଆଡ଼େ ହେଇଥିବ ଯେଉଁ ମୋତେ ବିଲକୁଲ ବି ଭଲ ଲାଗେନି। ତାପରେ ଆମ ବୋଉ ମାନେ ବହୁତ ଟିକେ
ବାହାରକୁ ଚାରଣ ତାଙ୍କର ବହୁତ ବୋଉର ତେଣୁ ଛୁଆବେଳୁ ବୋଉ ପାଖରେ ବୋଉଠୁ ଏଇଆ ଶିଖିଛି ତେଣୁ ମୁଁ ଏମିତି କରିପାରେନି। ପ୍ରଥମ ଥର ପୋଛୁଛି ପୁଣି ଆଉ ଥରେ ବି ପୋଛିବାକୁ ପଡ଼ିବ ପ୍ରବଳ ପୋଛା ହେଇଛି ପ୍ରବଳ ପୋଚରା ଯାହାକୁ କହନ୍ତି ପୋଚରା ହେଇଛି। ଏଠି ଭାତ ହାଣ୍ଡି ମୁଁ ରଖେ ଆଉ ପୁରା ଖାଲି ସୋରିଷ ଛିଟକିଛି ଚାରିଆଡ଼େ ଆଇଁଷ ଯେଉଁ କରିଦେଲି ଆଉ ସେ ପୁରା ହେଇଯାଇଛି ପୁରା ଟେକିକି ପୋଛିବାକୁ ପଡ଼ିବ ପୁରା ପୁରା ଖାଲି ସୋରିଷ ଆଇଁଷ ଗୁଡ଼ା। ଦେଖନ୍ତୁ ଗ୍ୟାସ୍ ପୁରା ମାନେ କେତେ ପୋଛାପୋଛି କରିକି ତାକୁ ସଫା କରିଦେଲି ପୁରା ତା ଷ୍ଟାଣ୍ଡରେ ମାଜିବାକୁ ପକାଇ ଦେଇଛି ଆଉ ତାପରେ ଯାଇକି ଆଣିବି ପରେ ଥୋଇବି ଏଟା ଟିକେ ମାନେ ମଜାମଜି କରିକି ଏଟା ଟିକେ ପୋଛି ଦେଲି ଖଣ୍ଡ ଯାକ ପରିଷ୍କାର ବି କରିଦେଲି। ଦେଖନ୍ତୁ ଏଇଠି ସବୁ ପରିଷ୍କାର କରିଦେଲି। ଏଇଠି ମାଛ ତରକାରୀ ବି କରିକି ଥୋଇ ଦେଇଛି ଟିକେ ଥଣ୍ଡା ଗରମ ଅଛି ଟିକେ ଘୋଡ଼େଇ ଦେବି ତାକୁ ଆଉ ତାପରେ ଆଉ କ'ଣ ଟିକେ କରିବି। ଆଳୁ ସିଝା ଟିକେ ପୁଅ ପାଇଁ ରଖିଛି। ଦେଖନ୍ତୁ ବେସିନରେ ପୁରା ବାସନ ପୁରା ଫୁଲ୍ କେତେ ବାସନ ଥୁଆ ହେଇଛି ବାସନ ମାଜିବାକୁ। ଏ ଆଇଁଷ କଲେ ଏତେ ବାସନ ମାଜିବାକୁ ପଡ଼ିବ ନା ଆପଣ ଯେତେ ସାରୁଥିବେ କାମ ସେ ସରୁନଥିବ। ଆପଣ ଯେତେ ସାରୁଥିବେ କାମ ଭାବୁଥିବେ ଯେ ସରି ଯିବ କିନ୍ତୁ ସେ ସରୁନଥିବ। ଏଇଟା କହିଲେ ମାଜିଲା ବେଳକୁ ମୋତେ କେତେ ସମୟ ଲାଗିବ। ଏଇଟା ପୁଣି ସବୁ ଧୁଆଧୁଇ କରିକି ପକେଇବି। ଆଉ ଯାଇକି ପ୍ରିଲିନୁ ଆଣିବା ପାଇଁ ନାହିଁ ତାକୁ ଫେଣ୍ଟି ଦେଲି ଆଉ ସେଥିରେ ଡେଟଲ୍ ପକେଇଦେବି। ଡେଟଲ୍ ପକେଇକି ବାସନ ତକ ମାଜିବି। ଏଇଟାକୁ ସାରିଦିଏ ତାପରେ ନୂଆଟା ପୁଣି ବାହାର କରିବାକୁ ପଡ଼ିବ। ଆଉ ସମୟ ନାହିଁ ଆଇଁଷ ହାତରେ କୁଆଡ଼େ ଯିବାକୁ ହେଉନି। ଡେଟଲ୍ ଟିକେ ପକେଇଦେବି। ଡେଟଲ୍ ଟିକେ ପକେଇକି ସବୁବେଳେ ଆଇଁଷ ବାସନ ନା ମୁଁ ଡେଟଲ୍ ପକେଇକି ଟିକେ ମାଜି ଦିଏ ତାପରେ ପୁଣି ଡେଟଲ୍ରେ ବି ଧୋଇ ଦିଏ ଟିକେ ତା ଆଇଁଷ ଗନ୍ଧଟା ଭଲ ଲାଗେନି। ଏଇ ଦେଖନ୍ତୁ ମୁଁ ଗୋଟେ ଜାଗାରେ ଗୋଳେଇ ଦେଲି ଆଉ ତାକୁ ଯାଉଛି ଏଇନେ ବାସନ ଗୁଡ଼ା ମାଜିବି। ସରିଗଲା ଏବେ ଯାଉଛି ତାକୁ ଧୋଇବି। ଏକୁଟିଆ ତ ଜାଣିଛନ୍ତି ଏକୁଟିଆ ଗୋଟେ ସବୁବେଳେ ହଇରାଣ ସବୁ କାମକୁ କଲା ବେଳକୁ ଟିକେ ସରିଲା କରିକି ଆପଣମାନେ ଭିଡ଼ିଓଟିକୁ ନିହାତି ଦେଖନ୍ତୁ ଆରମ୍ଭରୁ ଶେଷ ଯାଏ। ଆଉ ମୋର ବିଶ୍ୱାସ ଆପଣମାନେ ଏନ୍ଜୟ କରିବେ ଭିଡ଼ିଓଟିକୁ। ଆଉ ଆପଣମାନେ କେମିତି କ'ଣ କରନ୍ତି ଆଇଁଷ ପତ୍ର ହେଲେ ଘରେ କେମିତି କ'ଣ ସବୁ କରନ୍ତି ଯଦି ପାରିବେ ମୋତେ କମେଣ୍ଟ କରିକି ଜଣେଇବେ। ଖୁସି ଲାଗିବ ସମସ୍ତଙ୍କର କଥା ଜାଣିବା ପାଇଁ। ମୁଁ ସେମିତି କରେ ଅଣ୍ଡା ଆମଲେଟ୍ରୁ ଆରମ୍ଭ କରି ଯାହା ବି ଯେତେ ବି ଘରେ ମଟନ୍ ହଉ ଯାହା ବି କଲେ ମୋର ସବୁବେଳେ ଏଇ ପ୍ରୋସେସ୍ ହିଁ ଥାଏ। ମାନେ ଗ୍ୟାସ୍ ସଫା କରିବାର ଏଇ ପ୍ରୋସେସ୍ଟା ସବୁବେଳେ ଥାଏ। ମୁଁ ଏମିତି ହିଁ ଗ୍ୟାସ୍ ସହିତ ପୋଛାପୋଛି କରେ ଆଇଁଷ। ଦେଖନ୍ତୁ ବାସନ ମାଜିକି ଗଦେଇଦେଲି ତାକୁ ପୁଣି ପୋଛିକି ତାକୁ ପୁଣି ବାସନ ଷ୍ଟାଣ୍ଡରେ ପୁଣି ତାକୁ ସେଠିକି ନେଇକି ଥୋଇବାକୁ ପଡ଼ିବ। ତାକୁ ପୁଣି ଥୋଇବି ବାସନ ଷ୍ଟାଣ୍ଡ ନେଇକି ତଳ ଫ୍ଲୋର୍ଟା ପୋଛିବି ପୁଣି ରୋଷେଇ ବସେଇବି ଅଲଗା ରୋଷେଇ। ଚାଲନ୍ତୁ ଫାଇନାଲି ମୁଁ ଏବେ ଖାଇବାରେ ବସିଛି। ହେଇଗଲାଣି ଦିନ ପ୍ରାୟ 3ଟା ହେଇଗଲାଣି।
ସବୁ କାମ ସାରିଲିଣି। ଯାହା ବାସନ ମଜା ଧୁଆ ଗୁଡ଼େ କରିଦେଇଥିଲି, ପୁଣି ପିଲାମାନେ ଖାଇଲେ, ପୁଣି ତାକୁ କଲି। ଆଉ ସେତେବେଳେ ଏପଟ ସେପଟରେ ଚାଲିଛି ଦିନଟା ଆଜି ବାସନ ମଜା ଧୁଆ ପୋଛା ପୋଛି ଏଇ କାମରେ ମୋର ଗଲା। ସକାଳୁ ମୁଁ ପଖାଳ ଯୋଡ଼େ ଖାଇ ଦେଇଥିଲି, ଅବଶ୍ୟ ଗରମ ଭାତ ଖାଇନଥିଲି। ପିଲାମାନେ ଖାଇକି ତାଙ୍କ କାମ କରୁଛନ୍ତି ପିଲାମାନେ। ମୁଁ ବର୍ତ୍ତମାନ ଯାଉଛି ଯୋଡ଼େ ଖାଇବି। ଖାଇଲା ପରେ ଟିକେ ରେଷ୍ଟ ନେବି। ଆଉ କେବଳ ମୋ ବାସନଟା ଅଛି, କେବଳ ସେତିକି ଧୋଇଦେବି, ବାସ୍ ସରିଲା। ପୁଣି ରାତିକି ଦେଖା ଅଛି। ଆଉ ଆପଣମାନେ ଆଜି କ'ଣ କ'ଣ ଖାଇଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ବହୁତ ଅପେକ୍ଷା କରିଥିବି ଆପଣମାନଙ୍କର ମତାମତକୁ। ସେତେବେଳେ ଯାଏ ଆପଣମାନେ ଭଲରେ ଥାଆନ୍ତୁ। ଦେଖାଯାଉ କାଲି ପୁଣି କେମିତି ଦେଖାହେଉଛି, କେତେବେଳେ ଦେଖାହେଉଛି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରହିଥାଉ। ବାସ୍ ଏତିକି। ଚାଲନ୍ତୁ ମୁଁ ଜଲ୍ଦି ଖାଇବି। ମୁଁ ଖାଇଲି, ଦେଖନ୍ତୁ, ଭାତ, ମାଛ ଝୋଳ, ଆଉ ଟିକେ ମିକ୍ସଚର, ଆଉ ଟିକେ ଆଚାର, ଏମିତି କରି ଖାଇବି। ମୋର ଖାଇବାର ମନ ନାହିଁ, ଆଉ ବାସ୍ ଅଳ୍ପ ଯୋଡ଼େ ଖାଇଦେବି। ଆଉ ରହୁଛି, ଯାଉଛି ଯୋଡ଼େ ଖାଇଦିଏ, ଖାଇକି ରେଷ୍ଟ ନେବି। ଭଲରେ ଥାଆନ୍ତୁ, ଏମିତି ହସୁଥାନ୍ତୁ, ଖୁସିରେ ଥାଆନ୍ତୁ।